କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ। ଜିଲ୍ଲାରେ କୋଭିଡ୍ ସଂକ୍ରମଣ ଏବଂ ଏହାକୁ ପ୍ରତିହତ ପାଇଁ ନିଆଯାଇଥିବା ତ୍ୱରିତ ଦୃଢ଼ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ ଆଜି ଜିଲ୍ଲାବାସୀଙ୍କୁ କୋଭିଡ୍ ନିୟମ ପାଳନ କରିବା ପାଇଁ ନିବେଦନ କରିଛନ୍ତି। ଜିଲ୍ଲାରେ ସବୁ ସୁବିଧା ରହିଛି, କେହି ଜଣେ ମଧ୍ୟ ଚିକିତ୍ସା ପାଇଁ ଚିନ୍ତିତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍। ବ୍ରେକ୍ଅପ୍ ପରେ ସବୁ ଯେମିତି ଡେଲି ଆମେ ପଠାଉଛୁ ସେମିତି ଆପଣଙ୍କୁ ଆଜି ଦିଆଯିବ। ତା ଛଡ଼ା କିଛି ବ୍ରିଫିଙ୍ଗ ମୁଁ କରିବାକୁ ଚାହିଁବି କି ବର୍ତ୍ତମାନ ସେକେଣ୍ଡ ୱେଭ୍ରେ ଯେଉଁ ଟ୍ରେଣ୍ଡ ଜଣାପଡ଼ୁଛି କି ପେସେଣ୍ଟରେ ହଠାତ୍ କଣ୍ଡିସନ୍ ଟେନ୍ସ ଟୁ ଗେଟ୍ ୱର୍ସନ୍, ଅର୍ ଅକ୍ସିଜେନ୍ ରିକ୍ୱାରମେଣ୍ଟ ଅଧିକ ପଡ଼ୁଛି, ମେଡ଼ିକାଲ ଆଟେନ୍ସନ୍ ଦରକାର ପଡ଼ୁଛି। ସେଥିପାଇଁ ଆମେ ଗତ ସପ୍ତାହରେ ନିଷ୍ପତ୍ତି କୋଡ଼ ନେଉଛୁ କି ଆମେ ଆମର ଯେଉଁ କୋଭିଡ୍ ହସ୍ପିଟାଲ ରାଙ୍କିରେ ଅଛି ତା'ର ICU ବେଡ଼୍ କାପାସିଟି ବଢ଼ାଇବୁ। ଆମର ଗତ ବର୍ଷ ଯେବେ ଫାର୍ଷ୍ଟ ହେଉଥିଲା ତେବେ ଆମର ଥିଲା 14 ବେଡ଼୍ ICU ଥିଲା ୱିଥ୍ 12 ଭେଣ୍ଟିଲେଟର୍ସ, ଏବେ ବର୍ତ୍ତମାନ ୱି ଆର୍ ଲୁକିଂ ଆଟ୍ ଇନକ୍ରିଜିଂ ଇଟ୍ ଟୁ 45। ମାନେ ଆମର ବର୍ତ୍ତମାନ 26 ବେଡ଼୍ ICU କାମ କରୁଛି, ତ ଗତ ସପ୍ତାହ ପୁରା ଲାଗିକି ତାକୁ ଆମେ ଇନକ୍ରିଜ୍ କରୁଛୁ। ବର୍ତ୍ତମାନ 45 ବେଡ଼୍ ICU ଆମର ଗତ ସନ୍ଧ୍ୟା ସୁଦ୍ଧା 11 ବେଡ଼୍ ଆଡ଼ିସନାଲ୍ ଆଡ଼୍ ହେଇଛି, ଆଜି ବାଲାନ୍ସ ଆମର 10 ଆଡ଼୍ ହେବ। ତ ଆଜି ସନ୍ଧ୍ୟା ସୁଦ୍ଧା ଆମର 45 ବେଡ଼୍ ICU ଫୁଲି ଫଙ୍କସନାଲ୍ ହେଇଯିବ ରାଙ୍କିରେ। ତା ଛଡ଼ା 130 ଖଣ୍ଡେ ଆମର ଅଛି ଅକ୍ସିଜେନ୍ ବେଡ଼୍ସ ଯେଉଁଟା ରାଙ୍କି ହସ୍ପିଟାଲରେ ଅଛି, ପ୍ଲସ୍ ଆମର ଯେଉଁ କୋଭିଡ଼ କେୟାର୍ ସେଣ୍ଟର୍ ଆମର ବର୍ତ୍ତମାନ କେଉଁଝରରେ ଦୁଇଟା ଅଛି, DD କଲେଜରେ ଯେଉଁ ଦୁଇଟା ହଷ୍ଟେଲ ଅଛି, ବଏଜ୍ ଆଣ୍ଡ ଗର୍ଲସ ହଷ୍ଟେଲ CC1 CC2। ତା ଛଡ଼ା ଆମର ଯୋଡ଼ା, ବଡ଼ବିଲ, ଚମ୍ପା, ଆନନ୍ଦପୁର, ଏ ଟୋଟାଲ୍ ଆମ 5 ଜାଗାରେ ବର୍ତ୍ତମାନ 390 ଜେନେରାଲ ବେଡ଼୍ସ ଓ 120 ଅକ୍ସିଜେନ୍ ବେଡ଼୍ସ ରେଡ଼ି ଅଛି। ଆମର ଡକ୍ଟର, ପାରାମେଡ଼ିକ୍ ଷ୍ଟାଫ୍ ମାନେ ଟ୍ରେନ୍ ଷ୍ଟାଫ୍ ନର୍ସ ସମସ୍ତଙ୍କ ପୋଷ୍ଟିଂ ହୋଇଛି, ତାଙ୍କ ଟ୍ରେନିଂ ବି ସରିଛି ଓ ସମସ୍ତେ ବର୍ତ୍ତମାନ ସେ ସ୍ପଟ୍ରେ ଅଛନ୍ତି। ଆମର କେଉଁଝରରେ CCC1 or 2 ଦୁଇଟା ଫଙ୍କସନାଲ୍ ଅଛି, ମାନେ ପେସେଣ୍ଟ ତା ଭିତରେ ଅଛନ୍ତି। ତା ଛଡ଼ା ଯୋଡ଼ା ବଡ଼ବିଲରେ ପେସେଣ୍ଟ ଟ୍ରିଟମେଣ୍ଟ ଆରମ୍ଭ ହୋଇଯାଇଛି, ଏଇଟା ଆଜ୍ ଏ ପ୍ରିକସନ୍ ଆମେ ଟେକ୍ଅପ୍ କରାଉଛୁ। ପ୍ଲସ୍ ତା ଛଡ଼ା ଆମେ କେଉଁଝର ହେଡ଼୍କ୍ୱାର୍ଟର୍ରେ ଆଡ଼ିସନାଲ 750 ବେଡ଼୍ରେ CCC ରେଡ଼ି କରୁଛୁ, ତା'ର ବି ପ୍ରାୟ ବେଡ଼୍ସ ଅର୍ ତା'ର ସେଟିଂ ପୁରା ମାନେ ଯେଉଁ ଇକ୍ୱିପମେଣ୍ଟ ଦରକାର ତା'ର ବି କାମ ସରିଯାଇଛି। HR ଡିପ୍ଲୋମେଣ୍ଟ ବି ହୋଇଯାଇଛି, ଡକ୍ଟର୍ସ, ପାରାମେଡ଼ିକ୍ ଷ୍ଟାଫ୍, GNM, ANM ଷ୍ଟାଫ୍, ନର୍ସେସ୍ ସବୁ ଡିପ୍ଲୋମେଣ୍ଟ, ମେଡ଼ିସିନ୍ ସବୁ ହୋଇଗଲା। ଅକ୍ସିଜେନ୍ ସିଲିଣ୍ଡର୍ସ ବି ଆମେ ଡିପ୍ଲୟ କରୁଛୁ ସେ ଜାଗାକୁ, ତାକି ଆମ ଜିଲ୍ଲାରେ ଅକ୍ସିଜେନ୍ ବେଡ଼୍ର ସଂଖ୍ୟା ୱି ଆର୍ ଟ୍ରାଇଙ୍ଗ ଟୁ ଇନକ୍ରିଜ୍ କି ଆଟଲିଷ୍ଟ ଆମ ଜିଲ୍ଲାରେ 450 to 500 ବେଡ଼୍ ଅକ୍ସିଜେନ୍ ବେଡ଼୍ସ କନଷ୍ଟାଣ୍ଟ ରହିବ, ପ୍ଲସ୍ ତାକୁ ଆମେ ବଢ଼ାଇ ପାରିବୁ।